ଶ୍ରୋତାବନ୍ଧୁ, କିଏ କହେ ପ୍ରେମର ରଙ୍ଗ ଗୋଲାପୀ, ଆଉ କିଏ କହେ ପ୍ରେମର ରଙ୍ଗ ଲାଲ। ଆଉ ଯଦି ପ୍ରେମକୁ ଆକାଶର ନୀଳ ରଙ୍ଗ ସହ ତୁଳନା କରାଯାଏ, ତେବେ ଆକାଶର ଛାତିରେ ବିଞ୍ଚି ହେଇଯିବ ମୁଠାଏ ଜହ୍ନ ରାତି ପ୍ରେମର ପରଶ ନେଇ। ରୋମାଣ୍ଟିକ ଚେତନାରେ ଭରପୁର କବିର ମନ। ଶୁଣନ୍ତୁ ନିରୁପମା ବେହେରାଙ୍କର ପ୍ରଥମ କବିତା ପ୍ରେମ ଏକ ଜହ୍ନ ରାତି। ପ୍ରେମ ଗୋଟେ ଜୁଆରିଆ ନଈ। କିଏ ଦିନେ କହିଲା ଯେ ମୁଁ ଖୋଜୁଥିଲି ନଈ ପଠା। ସେ ପୁଣି କହିଲା, ନା, ପ୍ରେମ ଅରଣ୍ୟ। ମୁଁ ସିଧା ହେଲି ଜଙ୍ଗଲ ମୁଖା। କହିଲା କେବେ ଯିବୁନି ସେପଟେ, କହିଲା କେବେ ଯିବୁନି ସେପଟେ, ଜଙ୍ଗଲୀ ଜନ୍ତୁ ଜାନୁଆର। ମୁଁ କହିଲି ପ୍ରେମ ପାଖେ ସବୁ ପରା ହଳଦୀ ବସନ୍ତ, ପ୍ରେମ କାକଳି ଓଠର ମଧୁର ସଙ୍ଗୀତ। ସେ ପୁଣି କହିଲା ପ୍ରେମ ଗୋଟେ ନୀଳ ସମ୍ମୋହନ, ଗଭୀର ମହାସାଗର। ମୁଁ ଖୁସି ହେଲି, ଲହଡ଼ି ଭାଙ୍ଗିବି ସେ କୂଳରେ ତମାମ ଜୀବନ ଗଢ଼ିବି, ସେ ବେଳାଭୂମିରେ କୁନି କୁନି ବାଲିଘର। ସେ କହିଲା ନା ନା, ପ୍ରେମ ମରୁଭୂମି, ଡହ ଡହ ତତଲା ବାଲି, ଫୋଟକା ହେବ ହାତ ପାଦ। ମୁଁ ଚାଲି ଆସିଥିଲି ସେ ବେଳକୁ ଦୂର, ଅନେକ ଦୂର। ସେ ଓଘାଳିଲା ବାଟ, କହିଲା ଖସିଯିବୁ। ପ୍ରେମ ଯେ ଭାରି ଖସଡ଼ା, ବରଫ ଚଟାଣ, କାଶ୍ମୀରର ଥୁରୁ ଥୁରୁ ଶୀତ। ମୁଁ ଫୁଟିଲି ତା କଥାରେ ଫୁଲ ପରି, ଝରି ପଡ଼ିଲି ଅଗଣାରେ ମୁଁ ଝରା ଶେଫାଳି। ସେ ହସିଲା, କହିଲା ଧେତ୍, ସେ ପରା ଚେରାପୁଞ୍ଜି ବର୍ଷା। ମୁଁ କହିଲି ଆଃ, ଏଇ ମେଘରେ ତ ଭିଜିବାର ମଜା। ସେ କହିଲା ଏଥର ନା ନା, ପ୍ରେମ ନୀଳକଇଁର ମନ, ଦୂର ଆକାଶର ପୁନେଇ ଜହ୍ନ। ମୁଁ କହିଲି ବାସ୍, କଥା ସରିଲା, ଏବେ ମୁଁ ଏଇଠି ସ୍ଥିର। ସେ ଜହ୍ନ, ସେ ଜହ୍ନ ମୋର ଟିକିଲି ହବ, ମୋ ହାତେ ଆଣି ଧରେଇବ ବୋଲି ତୁମେ ତ ଦିନେ କହିଥିଲ।